ଭାଇ ଆମେ ୟୁଟ୍ୟୁବରୁ ପଇସା କେମିତି ଇନକମ୍ କରିବା? ଭାଇ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆମର କେତେ ଟଙ୍କା ଆସିଥିଲା, ଆମେ କେମିତି ପଇସା ପାଇବୁ? ଇନଷ୍ଟାଗ୍ରାମରୁ କେମିତି ପଇସା ମିଳିବ? ଫାଷ୍ଟ ପେମେଣ୍ଟ କେତେ ଟଙ୍କା ଆସିଥିଲା, କେମିତି ଆସିଥିଲା, ମୋତେ କେତେ ସମୟ ଲାଗିଥିଲା ଓ କ'ଣ କ'ଣ କରିବାକୁ ପଡ଼ିଥିଲା? ଆଜିର ଭିଡ଼ିଓରେ ମୁଁ ସବୁକିଛି କହିବି। ଯଦି ବି ତୁମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତୁମ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ନା, ତ ତୁମେମାନେ ବି ଆଜିକାଲି ଘରେ ବସିକି ମୋବାଇଲରେ ପଇସା ଇନକମ୍ କରିପାରିବ। ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ କିଛି ଇନଫର୍ମେଟିଭ ଭିଡ଼ିଓ ହେବ, ବହୁତ ନଲେଜବୁଲ ଭିଡ଼ିଓ ହେବ। ତ ପ୍ଲିଜ୍ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, ଭିଡ଼ିଓଟି ନିଶ୍ଚୟ ଶେଷ ଦେଖିଲେ ହିଁ ତୁମମାନେ ଜାଣିପାରିବ। ଆଜିକାଲି ଦୁନିଆ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ ପାଖରେ ବଢ଼ିଆ ବଢ଼ିଆ ମାନେ କ'ଣ କ୍ୟାମେରା ବାଲା ମୋବାଇଲ ବି ରହୁଛି, ଡାଟା ବି ସମସ୍ତଙ୍କ ପାଖରେ ରହୁଛି, କିନ୍ତୁ ସେଥିରେ କେମିତି ପଇସା ଇନକମ୍ କରାଯାଏ ସେଇଟା କାହାକୁ ଜଣା ନାହିଁ। ସମସ୍ତଙ୍କୁ ଜଣା ଥିଲେ ବି ହଁ କିଏ କରୁଛି କ'ଣ ନାହିଁ, ଲାଜ ଲାଗିବ, ଇଏ ସିଏ, ଏମିତି କିଛି ଲୋକମାନେ ଏକ୍ସକ୍ୟୁଜ୍ ଦେଇକି ଛାଡ଼ି ଦିଅନ୍ତି। କିନ୍ତୁ ଲୋକମାନେ ସେ ସୋସିଆଲ ମିଡ଼ିଆରୁ ଆଜିକାଲି ପଇସା ଇନକମ୍ କରି ତାଙ୍କ ଲାଇଫ୍ ଷ୍ଟାଇଲ୍ ବହୁତ ସାରା ଚେଞ୍ଜ ମଧ୍ୟ କରୁଛନ୍ତି। ତୁମମାନେ ବି ଦେଖିଛ ବହୁତ ସାରା, ଯେଉଁମାନଙ୍କୁ ତୁମେ ଦେଖୁଛ ନା ସେମାନେ ବି ସୋସିଆଲ ମିଡ଼ିଆକୁ ଆସି ସେମାନେ ବି ଦିନେ ଗ୍ରୋ କରିକରି ଷ୍ଟ୍ରଗଲ୍ କରିକରି ଆଗକୁ ଆଜି ଇଷ୍ଟମାନ ଲେବୁଲ୍ରେ ପହଞ୍ଚନ୍ତି। ତ ଆଜିର ଭିଡ଼ିଓଟି ଯେଉଁମାନେ ଚାହୁଁଛ ନା, ଯେଉଁମାନଙ୍କ ଇଚ୍ଛା ଅଛି ୟୁଟ୍ୟୁବରେ ସୋସିଆଲ ମିଡ଼ିଆରେ ଆସିକି ଆମେ ପଇସା ଇନକମ୍ କରିବା ବୋଲି, ତ ଜମା ବି ଭିଡ଼ିଓଟି ସ୍କିପ୍ କରିବେ ନା। ତାଦେହରେ ଭିଡ଼ିଓଟି ଷ୍ଟାର୍ଟ କରିବା ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିନେ। ଆଜି ବହୁତ ଦିନ ପରେ ମୁଁ ହ୍ୱାଇଟ୍ ବ୍ଲଗ୍ ଆସିଛି, କାହିଁକିନା ତୁମମାନଙ୍କୁ କିଛି ବୁଝେଇବାର ଅଛି, ଯେମିତି ତୁମମାନେ ଭଲ ଭାବରେ ଜାଣିପାରିବ କି ୟୁଟ୍ୟୁବ ହେଉ ଇନଷ୍ଟାଗ୍ରାମ ହେଉ ପଇସା କେମିତି ମିଳେ, ତୁମମାନେ କେମିତି ପଇସା ଇନକମ୍ କରିପାରିବ, କେମିତି ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିପାରିବ, କେତେ ଟଙ୍କା ମିଳେ କ'ଣ ସବୁ କିଛି ଆଜି କହିବି। ତ ଜମା ଭିଡ଼ିଓଟି ସ୍କିପ୍ କରିବ ନାହିଁ। ତ ଫାର୍ଷ୍ଟ କଥା କହିବି, ଏଇ ପୂର୍ବ ଭିଡ଼ିଓ ଯେଉଁଟା ତୁମମାନେ ଦେଖିଥିଲ କି ମାଇକ୍ ବହୁତ ବାର ବାର ଅଫ୍ ହେଇଥିଲା, ଏଇଟା କିଛି ଖରାପ ହେଇନଥିଲା, ଜେଲି ଚାର୍ଜ ମାନେ କମିଯାଇଥିଲା, ଲାଗି ଚାର୍ଜ କାଲି ଲୋଡ଼୍ କରିଦେଇଛି, ଏବେ ଠିକ୍ଠାକ୍ ଚାଲିଛି ବୋଧେ ନାହିଁ, ଠିକ୍ଠାକ୍ ଚାଲିଛି। ପ୍ରଥମ କଥା ହେଲା ମୋର ୟୁଟ୍ୟୁବରୁ ଫାଷ୍ଟ ମିନିଟ୍ ଅଲରେଡ଼ି ଆସିସାରିଲାଣି, ଦେଢ଼ ମାସ ଦୁଇ ମାସ ହେଇଯିବ। ତ ତୁମମାନେ ବହୁତ ସାରା କମେଣ୍ଟ ରହୁଥିଲା, ବହୁତ ସାରା ଭାଇ ଭଉଣୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ୟୁଟ୍ୟୁବରୁ କେମିତି ପଇସା ମିଳେ। ମୋ ରିଲେଟିଭ୍ ହେଇଗଲା, ମୋ ନାନୀ ଭାଇମାନେ ହେଇଗଲା, ଏଇଦର ଗାଁରେ ବି କିଛି ସାଙ୍ଗାତି ମାନେ ହେଇଗଲା, କିଛି ବି ତୁମେ ପଚାରନ୍ତି ୟୁଟ୍ୟୁବରୁ ପଇସା କେମିତି ମିଳେ, କେମିତି କ'ଣ ସେଇଟା ପଇସା ମିଳେ, କ'ଣ କରିବାକୁ ପଡ଼େ, କେତେ କ'ଣ ଭ୍ୟୁ ହେଲେ ନା କେତେ କ'ଣ ସବସ୍କ୍ରାଇବର୍ ହେଲେ ପଇସା ମିଳିଯାଏ। ମୁଁ ଗୋଟାଏ ଆଡ଼ୁ ହିଁ କ୍ଲିୟର୍ କରିଦେଉଛି, ଯେ ମୁଁ କହିବି ମୋର କେତେ ଟଙ୍କା ଆସିଥିଲା, କେତେଦିନ ଲାଗିଲା ମୋତେ, ତୁମେ ମଧ୍ୟ କେମିତି ପଇସା ଇନକମ୍ କରିପାରିବ। ତ ଫାର୍ଷ୍ଟ କଥା ହେଲା ୟୁଟ୍ୟୁବରେ ତୁମର ଗୋଟେ ଚ୍ୟାନେଲ୍ ଥିବା ନିହାତି ଦରକାର। ଫାର୍ଷ୍ଟ କଥା ହେଲା ୟୁଟ୍ୟୁବରେ ତୁମର ଗୋଟେ ଚ୍ୟାନେଲ୍ ଥିବା ନିହାତି ଦରକାର। ଜଲ୍ଦି ବି ନାହିଁ, ତୁମେ କେମିତି କ୍ରିଏଟ୍ କରିବ ମୁଁ କହିଦେବି, ବାସ୍ ଆଜି ସର୍ଟରେ କହିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ୟୁଟ୍ୟୁବ ଚ୍ୟାନେଲ୍ ବନେଇବାକୁ ମାତ୍ର 2 ମିନିଟ୍ ତୁମେ ବନେଇ ପାରିବ। ଯଦି ବି ତୁମେ ଚାହୁଁଛ ୟୁଟ୍ୟୁବ ଚ୍ୟାନେଲ୍ ବନେଇବା ପାଇଁ ମୋତେ କହିଲେ ନେକ୍ସଟ ଭିଡ଼ିଓ ମୁଁ ସିଓର ବନେଇଦେବି। ୟୁଟ୍ୟୁବ ଚ୍ୟାନେଲ୍ ଥିବା ଦରକାର, ଏଇଟା ଆଜିକାଲି ସମସ୍ତଙ୍କର ରହୁଛି, ତୁମେ ମଧ୍ୟ ବନେଇ ପାରିବ, କିନ୍ତୁ ତା'ର ପ୍ରପର୍ ୱେ ଅଛି ବନେଇବାର, ଯଦି କହିବ ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ଚ୍ୟାନେଲ୍ ଥିଲା ତଦେ ଆମେ କ'ଣ କରିବା ନା ଭିଡ଼ିଓ ଅପଲୋଡ଼୍ କରିବା, ଭିଡ଼ିଓ ସର୍ଟ ଲେଖିଦେଇଛି, ଭିଡ଼ିଓ ଅପଲୋଡ଼୍ କରିବା। ଭିଡ଼ିଓ ଅପଲୋଡ଼୍ କଲେ କ'ଣ ହେବ ନା ଆମର ଆସ୍ତେ ଆସ୍ତେ ଭ୍ୟୁ ବଢ଼ିବ, ସବସ୍କ୍ରାଇବର୍ ବଢ଼ିବେ। ତ ୟୁଟ୍ୟୁବ ଚ୍ୟାନେଲ୍ ଫାର୍ଷ୍ଟ ହେଲା ଏମିତି କିଛି କରିବାକୁ ପଡ଼ିବ, ଦେନ୍ ବହୁତ ତା'ର ତ ମାନେ ସେଟିଂ ବଗେରା ଅଛି, ମୁଁ କହିବି, କିନ୍ତୁ ଯଦି ସର୍ଟରେ ତୁମକୁ କହିଦେଉଛି ଭିଡ଼ିଓ ଅପଲୋଡ଼୍ କରିବା, ଓକେ। ତ ଭିଡ଼ିଓ ଅପଲୋଡ଼୍ କଲାବେଳେ ଚ୍ୟାନେଲ୍ ମନିଟାଇଜ୍ କେମିତି ହେବ, ଯେତେବେଳେ ଆମ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର୍, କେତେ 1000 ସବସ୍କ୍ରାଇବର୍ ଓ 4000 ଘଣ୍ଟା ୱାଚ୍ ହାୱାର୍ ବା ୱାଚ୍ ଟାଇମ୍ ତୁମମାନେ କହିପାରିବ, 4000 ଘଣ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତୁମେ ଭାବୁଥିବ ଏହାର ବହୁତ ବଡ଼ ନମ୍ବର, କିନ୍ତୁ ଜମା ବି ବହୁତ ବଡ଼ ନମ୍ବର, ଗୋଟିଏ ଭିଡ଼ିଓ ଭାଇରାଲ୍ ହେବ ନା ତୁମ ସବୁକିଛି 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ରହୁଛି ଫୁଲ୍ ମନିଟାଇଜେସନ୍ର ପ୍ରୋସେସ୍, ବୁଝିପାରୁଛ ନା, ଫୁଲ୍ ମନ ଲେଖିଦେଉଛି ଖାଲି, ଓକେ, ଫୁଲ୍ ମନିଟାଇଜେସନ୍ର। କିନ୍ତୁ ତୁମେମାନେ ଚାହିଁଲେ ଏଇଠି ସର୍ଟରେ ଲେଖିଦେଉଛି, ଦେଖନ୍ତୁ 500 ସବସ୍କ୍ରାଇବର୍, ଓକେ, ଓ 3000 ଘଣ୍ଟା ୱାଚ୍ ଆୱାର୍ ନେଇକି ତୁମ ଚ୍ୟାନେଲ୍କୁ ମଧ୍ୟ ହାଫ୍ ମନିଟାଇଜେସନ୍ କରିପାରିବ, ଓକେ। ଏଇଟା ରହୁଛି ୟୁଟ୍ୟୁବର ନୂଆ ମାନେ ଅପଡ଼େଟ୍ ଆସିଥିଲା ବହୁତ ଦିନ ପୂର୍ବରୁ, ତୁମେ ଜାଣିପାରିଥିବ ଏଇ ଜିନିଷ ତୁମେ ଭଲ ବୁଝିପାରିଲ। 1000 ସବସ୍କ୍ରାଇବର୍ ଏଇଟାକୁ ଛାଡ଼ିଦିଅ, ହାଫ୍ର ତୁମେ ବୁଝିପାରିଲ, 500 ସବସ୍କ୍ରାଇବର୍, 3000 ଘଣ୍ଟା ୱାଚ୍ ଟାଇମ୍ ତୁମେ ହେଇଗଲେ ହାଫ୍ ମନିଟାଇଜେସନ୍ ହେଇଯିବ, ବୁଝିପାରୁଛ ନା। କିନ୍ତୁ ତୁମର 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କ ଚ୍ୟାନେଲ୍ରେ କମ୍ପ୍ଲିଟ୍ ହେଇଯିବ, ତ ତୁମେ ଚ୍ୟାନେଲ୍କୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବ। ଏଇ ପ୍ରୋସେସ୍ ଭଲ ଭାବରେ ବୁଝିପାରିଲ, ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ ମୁଁ କ'ଣ କରିବାକୁ ପଡ଼େ। 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍, ଯେଉଁଟା ତୁମେ ଲାଗୁଥିବ 4000 ଘଣ୍ଟା, ଘଣ୍ଟେ ନୁହଁ 2 ଘଣ୍ଟା ନୁହଁ ଭାଇ, ଗୋଟେ ଭିଡ଼ିଓ ଯଦି ଭାଇରାଲ୍ ହେବ ନା, ଏ ସମୟ 30-40 ଭ୍ୟୁ ପଳେଇବ, ଅଧା ହେଇଯିବ, ଆଉ 30-40 ଅଧା ହେଇଯିବ, କିନ୍ତୁ 30-40 ଭ୍ୟୁ ଯଦି ବହୁତ ଲଙ୍ଗ୍ ଟାଇମ୍ ଭିଡ଼ିଓ ଥିବ ନା, 4-5 ମିନିଟ୍ରୁ ୱାଚ୍ ଟାଇମ୍ ଆସିବ, 40-50 ଭ୍ୟୁ ଗଲେ ତୁମର ଆରାମରେ ମନିଟାଇଜେସନ୍ ହେଇଯିବ, ସବସ୍କ୍ରାଇବର୍ ମଧ୍ୟ ଆସିଯିବେ। ଏଇ ପ୍ରୋସେସ୍ ଜାଣିପାରିଲ। ଦେନ୍ ମନିଟାଇଜେସନ୍ ପାଇଁ ଆମେ ଆପ୍ଲାଏ କରିବା କେମିତି, ମନିଟାଇଜେସନ୍ ଗୋଟେ ମିନିଟ୍, ମନିଟାଇଜେସନ୍ ଆପ୍ଲାଏ, ଯେଉଁ ଏମିତି ଗୋଟେ ବଟନ୍ ଥିବ ମନିଟାଇଜେସନ୍ ଆପ୍ଲାଏ କରିବାର, ଓକେ। କିନ୍ତୁ ବହୁତ ସାରା ଭାଇ ଭଉଣୀମାନେ ଭୁଲ କ'ଣ କରୁଛନ୍ତି, ତୁମମାନଙ୍କୁ ଦେଖ କହିଦେଉଛି, ବହୁତ ସାରା ଭାଇ ଭଉଣୀମାନେ ଯଦି ଆପ୍ଲାଏ ତୁମମାନେ ଜାଣିନ ତା ମାନେ ସଠିକ୍ ପ୍ରୋସେସ୍ କ'ଣ, ଆପ୍ଲାଏ କରିଦେଲା ପରେ ଭାଇ ମୋର ପ୍ରୋବ୍ଲେମ୍ ହେଇଗଲା, ଭାଇ ମୋର ରିୟୁଜ୍ କଣ୍ଟାକ୍ଟ ଆସିଗଲା, ଭାଇ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଉନି, ଭାଇ କ'ଣ କରିବି, ବହୁତ ସାରା ଭାଇ ଭଉଣୀମାନେ ଏମିତି ହିଁ କମେଣ୍ଟ କରୁଛନ୍ତି। କିନ୍ତୁ ସମସ୍ତେ ରିକ୍ୱେଷ୍ଟ ଜାଣ ଯଦି କିଛି କାହାକୁ ପଚାରିଦିଅ, ତୁମ କଣ୍ଟାକ୍ଟରେ ଅଛନ୍ତି, ଆଇଦର ଯାହାକୁ ବି ତୁମେ ଚାହିଁଲେ ହେଲ୍ପ ମାଗିପାରିବ। ଆପ୍ଲାଏ କରିବା ପୂର୍ବରୁ ତୁମକୁ କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ ତୁମକୁ କହିଦେଉ, ଦେଖନ୍ତୁ ଫାର୍ଷ୍ଟ ହେଲା ତୁମ ଚ୍ୟାନେଲ୍ ଚେକ୍ କରିବାକୁ ପଡ଼ିବ, ମିସ୍ଲିଡ଼ିଂ ପଲିସି ୟୁଟ୍ୟୁବ୍ର ଅଛି, ଯେମିତିକି ବହୁତ ସାରା ତୁମେ ଯଦି
डिस्क्रिप्शन रे बहुत सारा टैग लगे दौ सेम टाइटल लगाऊ सब भिडर प्राय बुझ ना तो जब एमती सब करो ना तो मिसलीडिंग मेटाडाटा तुम आसीज मिसलीडिंग मेटाडाटा तुम्हारे ऑप्शन आसीज चैनल मोनेटाइज हम ना देन सेकंड कथा है कौन हम जब तुमने यूट्यूब चैनल ऑलरेडी स्ट्राइक अच्छी कॉपीराइट स्ट्राइक कमेंट गाइडलाइन स्ट्राइक तुमने अप्लाई करना के मन रखी था यूट्यूब बहुत सारा एमती रूल अच्छे मुझे कह बहुत भिडियो लंबा है सर्टर कहीदे तुम्हें कहार भिड को यूज कर पार्वनी अलग म्यूजिक यूज कले कॉपीराइट क्लेम आसो सब किसी कह भी धीरे धीरे बस कही देखो अप्लाई करा पूर्व यही सब जिन ध्यान देखा पड़ो तुम चैनल कंटेंट सब निजर अच्छे कि नहीं ओके देन अलग अभी कहार कंटेंट थी मैंने कौन रीयूज कंटेंट आसी तुम रीयूज कंटेंट आसो कहीं सपोज जब कि पपुलर भिडियो मैंने ब्लगर अच्छे तब भिडियो डाउनलोड कर पकड़ देखा चैनल बहुत जल्द मोनेटाइज हो एमती तो कष्ट हम करा पड़े मोनेटाइज कर पैसा इनकम करें सेमती जमा भी हम ना तुम जब गोटे भिडियो यूट्यूब अलरेडी मोनेटाइज हो जाए तुम सेम भिडियो कॉपी कर पकेब जमा भी सभी मोनेटाइज हम नहीं रीयूज कंटेंट आसो एम बहुत सारा रूल अच्छे तुम यही सब जिनको भल भाव में ध्यान देवा पड़ो ओके देन आम कौन करें मोनेटाइजेशन में अप्लाई करदे ओके फर्स्ट स्टेप रोचे सेकंड स्टेप रोचे थर्ड स्टेप रोचे मोनेटाइजेशन बुझ ना फर्स्ट स्टेप हो सांगे सांगे हो सेकंड स्टेप प्राय मैं टी टाइम लगे मैंने प्रोग्रेसिव रुए बेले कौन होना से बेले बेले मैं मोनेटाइजेशन हो कहीं ना ये प्रोब्लेम हो जाए कौन जो आम गूगल एडसेंस अकाउंट बना हो प्राय समस्त सेम नेम ऑलरेडी कार्ड रही जाइए ओके तो सहीटा प्रोब्लेम हो ना सेम नेम कार्ड हो सीटा प्रोब्लेम होता टे देखिक तुमने अप्लाय कर ओके देन चैनल सपोज आम सब ठीक ठाक अच्छी ओके आम यूट्यूब पॉलिसी को फॉलो करुच चैनल सब किसी ठीक ठाक अच्छे आम चैनल मोनेटाइजेशन पे हो 24 घंटा 48 घंटा भितर हो जाए प्राय ना 7 दिन भितर हो जाए ओके मोनेटाइजेशन अप्रूव हो मैंने खुशी मैंने अलग प्रकार पूरा डेई पड़ी जाए मेसेज देखा है बुझे ना से कौन कहे अलग प्रकार खुशी गोटे मोनेटाइजेशन होगा पर आम जो भिडियो अपलोड करो से एड आस एडवर्टाइजमेंट भिडियो मझे मझे तो से सब कौन हम आम डॉलर हम बुझिपारा डॉलर बनब आमर तो जिते बमर एम वीडियो बहुत व्यू जीव आस्ते आस्ते डॉलर बनब जिते बमर गूगल एडसेंस रे 10 डॉलर जिते बमर गूगल एडसेंस रे 10 डॉलर कंप्लीट हो जाए गूगल एडसेंस पिन जोटा कि गूगल मैंने पठे था तुम जो एड्रेस देखिए वेरीफाई कर ओके एक्जाक्टली अप्लाई न था एक्जाक्टली तुम एड्रेस वेरीफिकेशन था तुम सेम पैन कार्ड एड्रेस देखिए पैन कार्ड सेम एड्रेस थी देखिए वेरीफिकेशन करदेव ओके तुम सेम एड्रेस को जो एड्रेस देखिए सीटा गूगल एडसेंस गोटे पिन आस गूगल भितर गोटे ओटी टाइप छोटे पांच टिका नंबर टे थी ओके जो तुम गूगल एडसेंस देखिए वेरीफाई करा पड़े तुम जानते बैंकिंग किसी जिनस कम करा गले ओटी वगैरह जो नंबर रजिस्टर थी जहाँ थी सी ओटीपी आस कहीं मैं जाना आइडेंटिफाई करने बुझे तुम जो एड्रेस देखो से आड्रेस ये आसी तुम्हार मे बी 15 दिन भर 7 रू 15 दिन भर आसी जाए मोर तो 2 मास लगे कौन प्रोब्लम होता है मुझे जानी सेकंड अप्लाई कर देते हैं नेक्स्ट प्रोसेस कौन रहा पुणी वीडियो अपलोड करा पुणी नेक्स्ट प्रोसेस कौन रही है आम बैंक अकाउंट आड रही है बैंक एससी आड ओके बैंक अकाउंट आड करवा आम ओके यहाँ हो गला बैंक अकाउंट आड करा बैंक अकाउंट आड करने तुम समझे जानी थोड़े जो छोटो छोटो बैंक रोनी कि ओडिशा ग्राम बैंक हो मैंने आड करहबन कहीं तरह स्विफ्ट कोड नए सर लोकल बैंक गुड़ा ओके जो स्विफ्ट कोड कौन स्विफ्ट कोड गोटे कोड जोटा कि निहाती दरकार तुम बैंक अकाउंट आड करापाई ओके जमीक बैंकिंग ट्रांजाक्शन आम इंडिया भितर IFSC कोड रो दरकार जेहतु आम पैसा इंडिया बाहर से स्विफ्ट कोडा निहाती दरकार डॉलर रे पैसा आसो तो स्विफ्ट कोड निहाती दरकार SBI बैंक जो तुम आड कर कानाड बैंक हो पार तो मेन ब्रांच को जीव ऑनलाइन तुम चाहिए पाइपर स्विफ्ट कोड ओके तुम एरे वाइज मारिकी ऑनलाइन पाइपर आई तो ना ऑफलाइन विजिट करके स्विफ्ट कोड तुम पाइप स्विफ्ट कोड देखिए तुम डिटेल्स जहाँ थी सब देखिए बैंक अकाउंट आड कर पार भल भाव चेक कर बैंक अकाउंट नंबर IFSC कोड स्विफ्ट कोड यू ना देखिए भल भाव तुम आड कर बास तुम किसी कम कर ही ना बास वीडियो अपलोड कराया पड़ो नेक्स्ट तो मुझे जो प्रोसेस कह तुम मैं भी लगुए बहुत किसी यार एत कम करा पड़े किसी ना भाई जब व्यू हो तुम खुशी लगे तुम नेक्स्ट मैंने तुम फैशन को फॉलो वीडियो अपलोड कर व्यू जीव के कौन वीडियो वायरल हो भाई तुम बस वीडियो मैंने से पैसा डिपोजिट हो गूगल एडसेंस रे बुझिपारा तुम बुलेकि वीडियो कल जो वीडियो तुम दरकार डांसिंग वीडियो कमेडी वीडियो जहाँ भी तुम एजुकेशनल वीडियो टेक वीडियो जहाँ भी तुम बनाऊ ना बनई चलो कोई वीडियो के वायरल हो भाई तुम विश्वास करो ना आस्ते आस्ते गूगल एडसेंस रे पेमेंट डिपोजिट हो आस्ते आस्ते आज जिते बेले तुम से $100 कंप्लीट हो बुझिपारा जितेबाला तुम $100 कंप्लीट हो गूगल एडसेंस रे प्रत्येक मस 20-25 भितर तुम अकाउंट से ट्रांसफर करदेव बुझिपारा फास्ट पेमेंट आने वाले किसी चार्जेस कटी था बुझिपारा तुमने कहो मोर फास्ट पेमेंट आसला के कौन चार्जेस मुझे कहि तुमको कहीदे जस्ट देख जितेबाला प्रतिमासर 20-25 भितर आस जाए लिखिद 20-25 भितर तुम अकाउंट को बैंक अकाउंट को लिखिद बैंक अकाउंट को ओके तुम पैसा ट्रांसफर हो तो मेसेज आस योर अकाउंट हाज बिन क्रेडिटेड के खुश लगे तुम जान पार ना फिल्ड वीडियो कल निज पैसन को फॉलो कल पैसा आसीगला ओके तो एमती जान पार यूट्यूब पैसा मिले प्रोसेस कौन तुमने भल भाव बुझीपाल जिते व्यू जीव
ବୁଝିପାରୁଛ ନା, ସଫ୍ଟୱେୟାର୍ରେ କିଛି ପଇସା ମ୍ୟାଟର କରିନଥାଏ, ବାସ୍ ଚ୍ୟାନେଲ୍ ମୋନିଟାଇଜେସନ୍ ପାଇଁ ସଫ୍ଟୱେୟାର୍ ୱାଚ୍ ଟାଇମ୍ ଦରକାର, ବଟ୍ ଆଉ ତାର କିଛି କାମ ନାହିଁ, ବାସ୍ ସେଥିରେ ସଫ୍ଟୱେୟାର୍ ବଢ଼ିବ, 100K ହେଲେ ଆମକୁ ପ୍ଲେ ବଟନ୍ ମିଳେ, ଏଇଟା ବାସ୍ ବୁଝିପାରୁଛ ନା। ପଇସା ସାଙ୍ଗରେ ସଫ୍ଟୱେୟାର୍ ମାନଙ୍କର କିଛି ବି ଲେନ୍ଦେନ୍ ନାହିଁ, ଓନ୍ଲି ଭ୍ୟୁ, ଯେତେ ଭ୍ୟୁ ଯିବ ସେତେ ଆଡ୍ ଆସିବ, ଆଡ଼ଭର୍ଟାଇଜ୍, ବୁଝିପାରୁଛ ନା, ଆଡ଼ଭର୍ଟାଇଜ୍ ଆସିଲେ ହିଁ ଆମକୁ ପଇସା ମିଳିବ। ରିଏଲ ଏଇଟା ବୁଝିପାରିଲ ତ ମାନେ କ୍ଲିଅର, ଯେଉଁମାନେ ଦେଖୁଥିବ ମେ ବି ମୋତେ ଲାଗୁଛି ଏବେ କ୍ଲିଅର ସବୁ ବୁଝିପାରିଥିବ, ଯଦି କିଛି ବୁଝିପାରିନଥିବ ଡାଉଟ୍ କମେଣ୍ଟ କରିଦେବ। ମୋତେ ପେମେଣ୍ଟ କେତେ ଟଙ୍କା ମିଳିଥିଲା, କ'ଣ କରିବାକୁ ପଡ଼ିଥିଲା, ତେଣୁ ମୋତେ ପ୍ରାୟ 4 ବର୍ଷ ପାଖାପାଖି ଲାଗିଗଲା ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ନେବା ପାଇଁ, କାହିଁକିନା ମୁଁ 19ରୁ ଷ୍ଟାର୍ଟ କରିଥିଲି, ମୋତେ ୟୁଟ୍ୟୁବ ବିଷୟରେ କିଛି ବି ନଲେଜ୍ ଜଣାନଥିଲା, ସେତେବେଳେ ଆସ୍ତେ ଆସ୍ତେ ଷ୍ଟାର୍ଟ କରି ନିଜେ ଶିଖିକି ଜାଣିଲି, ଏମିତି କରି କରି ମୋର ମିଶିକି $100 ହେଇଗଲା, ମୋ $116 ଆସିଥିଲା, $116 ଆଣିକି 9560 ପାଖାପାଖି ମୋର ଆସିଥିଲା, ସେଥିରୁ 50 ଟଙ୍କା ବ୍ୟାଙ୍କ ଚାର୍ଜେସ୍ କରିଥିଲା, US ମାନେ ଡଲାରରୁ ଇଣ୍ଡିଆନ୍ ରୁପିଜରେ କନଭର୍ଟ ହେବା ପାଇଁ ବ୍ୟାଙ୍କ ଚାର୍ଜେସ୍ 50 ଟଙ୍କା କାଟିଥିଲା, 9510 ଟଙ୍କା ମୋତେ ମିଳିଯାଇଥିଲା, ଫାଷ୍ଟ ପେମେଣ୍ଟ ମୋଟରେ ଥିଲା, ଏମିତି ହିଁ ମିଳିଥିଲା। ତୁମମାନେ ମଧ୍ୟ ଏମିତି ହିଁ ୟୁଟ୍ୟୁବ ଚ୍ୟାନେଲରେ ପଇସା ଇନକମ୍ କରିପାର, ଯେଉଁ ପ୍ରୋସେସ୍ ମୁଁ କହିଲି ଷ୍ଟେପ୍ ବାଇ ଷ୍ଟେପ୍, ତୁମେ ଜାଣିପାରିଲା ଏବେ ମୋର ପଇସା କେତେ ଟଙ୍କା ମିଳିଥିଲା, ମୋତେ କ'ଣ କରିବାକୁ ପଡ଼ିଥିଲା, ବହୁତ କିଛି ମୁଁ ଷ୍ଟ୍ରଗଲ୍ କରିଛି ମୋ ଲାଇଫ୍ରେ, ମୁଁ କହିବି ମୋ ଲାଇଫ୍ରେ କେତେବେଳେ। ଆଶା କରୁଛି ତୁମମାନେ ସମସ୍ତେ ଭଲ ଭାବରେ ଜାଣିପାରିବେ ୟୁଟ୍ୟୁବ ପଇସା ମିଳିବାର ପ୍ରୋସେସ୍ କ'ଣ, ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିଥିବ, ଆଉ ଭିଡ଼ିଓଟି ଭଲ ଲାଗିଛି ନା, ଯଦି କିଛି ଡାଉଟ୍ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ ଏମିତି ନୂଆ ଭିଡ଼ିଓକୁ ଜାଣିବା ପାଇଁ। ପ୍ରଧାନମନ୍ତ୍ରୀ ମୋଦି ସାର୍ ମଧ୍ୟ ଏହାର ସପୋର୍ଟ କରୁଛନ୍ତି ଡିଜିଟାଲ କ୍ରିଏଟର୍ମାନଙ୍କୁ ବା ୟୁଟ୍ୟୁବ କ୍ରିଏଟର୍ମାନଙ୍କୁ ତୁମେ ଜାଣିପାରିଥିବ, ୟୁଟ୍ୟୁବ ଆଜିକାଲି ଗୋଟେ ଛୋଟ ପ୍ଲାଟଫର୍ମ କି ନାହିଁ, ବହୁତ ବଡ଼ ବିଜନେସ୍ରେ ମଧ୍ୟ ପରିଣତ ହେବ ମାନେ ହେଇ ସାରିଲା ବେଳେ ମାନେ କହିପାରିବ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବ, ଆଉ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ ଏମିତି ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ମଧ୍ୟରେ ବହୁତ ଜଲ୍ଦି ଜାଣିବା ପାଇଁ ଓ ଦେଖିବା ପାଇଁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିକି ସମସ୍ତଙ୍କୁ ଜଣାଇବ, ଯେଉଁମାନେ ଜାଣିନାହାନ୍ତି ୟୁଟ୍ୟୁବରୁ କେମିତି ପଇସା ମିଳିବ। ରହୁଛି, ବାଏ ବାଏ, ଟେକ୍ କେୟାର, ଲଭ୍ ୟୁ ଅଲ୍।